I love you କେଉଁ ଭାଷାରେ କ'ଣ କୁହନ୍ତି? Who invented the word I love you? The earliest period begins with the migration of certain Germanic tribes from the continent to Britain in the 15th century AD. ଇଂରାଜୀରେ କୁହନ୍ତି I love you। ଆଫ୍ରିକୀୟ ଭାଷାରେ ଏକ ହେଟ୍ ଜୋ ଲାଇଭ୍। Albanian ଭାଷାରେ ତେ ଦୁଆ। ଆରବୀ ଭାଷାରେ ଆନା ବେହବାକ୍ ପୁରୁଷଙ୍କୁ, ଆରବୀ ଭାଷାରେ ଆନା ବେହବାକ୍ ମହିଳାଙ୍କୁ, ଆମରିଆନ୍ ଭାଷାରେ yes କେଚ୍ ସିରୁମାନ, ବାମ୍ଫାରୀ ଭାଷାରେ ମିବି ଫେ, ବଙ୍ଗଳା ଭାଷାରେ ଆମ୍ ତୁମକୁ ଭଲବାସି, ଉଚ୍ଚାରଣ ଆମେ ତୋ ମାକି ଭଲବାସି, ଡଚ୍ ଭାଷାରେ ich how ଭାନୁଜୋ, ଫାର୍ସୀ ଭାଷାରେ ek ଏକ୍ସକ୍ଲିକ୍ ଟେକ୍, ପାର୍ସୀ ଭାଷାରେ ଡେସେଟ୍ ଡାରାନି, ଫରାସୀ ଭାଷାରେ ଜେଟ୍ ଆଇମୋ ଜେଟ୍ ଆଦର, ଜର୍ମାନୀ ଭାଷାରେ ଇଚ୍ ଲେବୋ ଲିଚ୍, ଗୁଜରାଟୀ ଭାଷାରେ କୁହୁ ତୁନେ ପ୍ରେମ କରୋ ତୋ, ହିନ୍ଦୀ ଭାଷାରେ ହମ୍ ତୁମସେ ପ୍ୟାର କରତା ହୁଁ, ଇଣ୍ଡୋନେସିଆ ଭାଷାରେ ସାୟା ସିଣ୍ଟା ପାଦ୍ମୋ, ଇଟାଲିଆନ ଭାଷାରେ ଟି ଓନୋ, ଜାପାନିଜ୍ ଭାଷାରେ ଆଇସିଟେରୁ କିମ୍ବା ଆନାଟା ଗା ଡିସ୍କୁ ଡିସୁ, କାନାଡା ଭାଷାରେ ନାନୁ ନିନା ପିତ୍ ସୁଲତାନେ, ଲାଟିନ ଭାଷାରେ ଟି ଆମୋ, ମାଲୟ ଭାଷାରେ ସାୟା ଚିନ୍ତକାନମୋ କିମ୍ବା ଆକୁ ଚିନ୍ତା ପାଦ୍ମୋ, ମାଲାୟାଲମ ଭାଷାରେ ନିଜନ ନିନୋ premikuno ମରାଠୀ ଭାଷାରେ ମେନ୍ ତୁଲା ପ୍ରେମ କରତୋ, ମେରକାନ ଭାଷାରେ ଆନା ମଜା ବାଇକୋ, ପର୍ସିଆନ ଭାଷାରେ ଦୁସେଟ୍ ଦାରୁନ, ପର୍ତ୍ତୁଗୀଜ ଭାଷାରେ ୟୁଟୋ ଆମୋ, ରୋମାନିଆନ ଭାଷାରେ ଟି ଆଇବେକ୍ସ, ରୁଷିଆନ ଭାଷାରେ ୟେ ଟୁବିଆ ଲୁବଲିଓ, ସିନ୍ଧୀ ଭାଷାରେ ମା ଟୋକେ ପ୍ୟାର କାଣ୍ଡୋ ଆହୟାନ, ତେଲୁଗୁ ଭାଷାରେ ନେନୁ ନିନୁ ପ୍ରେମଷ୍ଟୁ ନାନୁ, ତୁର୍କୀ ଭାଷାରେ ସିନି ସେବିୟରମ, ଉର୍ଦ୍ଦୁ ଭାଷାରେ ମାୟାଫ ପ୍ୟାର କରତୋ ହୋ ଏବଂ ଓଡ଼ିଆ ଭାଷାରେ ମୁଁ ତୁମକୁ ଭଲ ପାଏ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।